ଜୀବନରେ ଯଦି ଖୁସିରେ ରହିବାର ଅଛି, ଆନନ୍ଦରେ ରହିବାର ଅଛି, ଜୀବନରେ ଯଦି ସଫଳ ହେବାର ଅଛି, କୌଣସି ସମସ୍ୟାକୁ ଆମନ୍ତ୍ରଣ ନ କରିବାକୁ ଚାହୁଁଛନ୍ତି, ତେବେ ଏ ସୁନ୍ଦର କାହାଣୀଟିକୁ, ଏ ସୁନ୍ଦର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଭିଡ଼ିଓର ଶେଷ ଶବ୍ଦ ପର୍ଯ୍ୟନ୍ତ ସୁନିଶ୍ଚିତ ଶିଖିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜି ଆଧିରେ ଜାଣିବେ, ଚାରୋଟି ଅମୂଲ୍ୟ ଶିକ୍ଷା ଜାଣିବେ, ଯାହାକୁ ଆପଣ ଉପଯୋଗ କରି ଆପଣଙ୍କ ଜୀବନରେ ଖୁସି, ଆନନ୍ଦ, ସୁଖ, ଶାନ୍ତିରେ ରହିପାରିବେ। ମଣିଷ ବହୁତ ଜିନିଷ ଜାଣିଥାଏ, ବହୁତ ଜିନିଷ ଶୁଣିଥାଏ, ତଥାପି ତା ଜୀବନରେ ସମସ୍ୟା ଆସେ। ତାକୁ ଲାଗେ ମୁଁ ବହୁତ ଜ୍ଞାନୀ, ବହୁତ ଜିନିଷ ଜାଣିଛି, ତଥାପି ତା ଜୀବନରେ ବିଭିନ୍ନ ପ୍ରକାର ଘଟଣା ଘଟିଯାଏ ଯାହା ତା ନିମନ୍ତ୍ରଣରେ ଆସେନି, ଦୁଃଖୀ ହୁଏ। ତାର କାରଣ କ'ଣ? ଆମେ କେଉଁ ଚାରୋଟି ଅମୂଲ୍ୟ ଶିକ୍ଷାକୁ ଆମ ଜୀବନରେ ଉପଯୋଗ କରିବା ଅତ୍ୟନ୍ତ ଆବଶ୍ୟକ? ଏ ସମସ୍ତ ଜିନିଷକୁ ଆମେ ଏ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା, ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଜାଣିବା। କୌଣସି ଏକ ଅଞ୍ଚଳରେ ଜଣେ ରଜା ଥିଲେ। ରଜା ଜଣକ ବହୁତ ପ୍ରକୃତି ପ୍ରେମୀ, ଗଛ ଲତା ବିଭିନ୍ନ ପ୍ରକାର ସୁନ୍ଦର ପରିବେଶ ମଧ୍ୟରେ ରହିବାକୁ ତାଙ୍କୁ ବହୁତ ଭଲ ଲାଗେ। ଯେଉଁ ବିରାଟ ଅଟ୍ଟାଳିକା ବନେଇଥିଲେ, ଅଟ୍ଟାଳିକା ପାଖରେ ଗୋଟିଏ ସୁନ୍ଦର ବଗିଚା ମଧ୍ୟ ତିଆରି କରିଥିଲେ। ସେ ସେଠି ବସନ୍ତି, ଶୁଅନ୍ତି, ତାଙ୍କ ଘରେ ଯେତେବେଳେ ଶୁଅନ୍ତି, ବଗିଚାର ବିଭିନ୍ନ ପ୍ରକାର ଗଛ ତାଙ୍କ କାନ୍ଥକୁ ଲାଗି ରହିଥାଏ, ତାଙ୍କ ଝରକାକୁ ଲାଗି ରହିଥାଏ, ସେ ସବୁ ଜିନିଷକୁ ଦେଖନ୍ତି। ଗଛ, ଫୁଲ, ଫଳ ଏ ସମସ୍ତର ଆନନ୍ଦ ନିଅନ୍ତି, ପ୍ରକୃତି ପ୍ରେମୀ। ଦିନେ ଶୋଇଥାନ୍ତି, ଦେଖିଲେ ଗୋଟେ ବାହାରୁ ଚଢ଼େଇ ଉଡ଼ି ଆସିଛି, ଆଉ ସେ ଚଢ଼େଇଟି ବଡ଼ ଉପଦ୍ରବ ସୃଷ୍ଟି କରୁଛି, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫଳକୁ ନଷ୍ଟ କରୁଛି, କିଛି ଖାଉଛି, କିଛି ନଷ୍ଟ କରୁଛି, ଫିଙ୍ଗୁଛି। ସେ ଯେତିକି କଷ୍ଟଦାୟକ ନଥିଲା, ସବୁବେଳେ କିଚିର୍ ମିଚିର୍ କରୁଛି। ଯେତେବେଳେ ଏଭଳି ଭିନ୍ନ ପ୍ରକାରର ଶବ୍ଦ ସୃଷ୍ଟି କରୁଛି, ରଜା ସେ ଜାଗାରେ ଶୋଇପାରୁନାହାନ୍ତି। ରଜା ଶୁଅନ୍ତି, ଝରକାରେ ସେ ପ୍ରକୃତିର ଦୃଶ୍ୟକୁ ଦେଖନ୍ତି, ବିଭିନ୍ନ ପ୍ରକାର ସୁନ୍ଦର ଗଛ ଲତା ଫୁଲ ଫଳ ଆକୁ ଦେଖନ୍ତି, ତାକୁ ବହୁତ ଆନନ୍ଦ ଲାଗେ। ଆଉ ଯେତେବେଳେ ସବୁବେଳେ କିଚିର୍ ମିଚିର୍ ହେଉଛି, ରଜା ଶୋଇବେ କେମିତି? ବିରକ୍ତି ହେଲେ, ମାଳିକୁ ଡାକିଲେ। ମାଳିକୁ ଡାକି କହିଲେ, ଆରେ ଇଏ ଯେଉଁ ଚଢ଼େଇଟି ଆସିଛି, ଇଏ ତ କେଉଁଠି ଗୋଟେ ବାହାର ଚଢ଼େଇ ଭଳି ଲାଗୁଛି, ଇଏ ତ ସବୁବେଳେ 24 ଘଣ୍ଟା କେଚର୍ ମେଚର୍ କରୁଛି, ମୁଁ କେମିତି ଶୋଇବି? ମାଳି ଜଣକ ବହୁତ ପ୍ରଚେଷ୍ଟା କଲା, ପ୍ରଚେଷ୍ଟା କଲା ପରେ ବି ତାକୁ ଧରିପାରିଲା ନାହିଁ, ବହୁତ ଚାଲାକ ଚତୁର ଚଢ଼େଇଟି। ସଭାଶେଷରେ ଆସି ରଜାଙ୍କୁ କହିଲା, ମଣିମା, ଚଢ଼େଇଟିକୁ ମୋତେ ମାରିଦେବାକୁ ପଡ଼ିବ, କାରଣ ମୁଁ ତାକୁ ପାରୁନି, ଧରିପାରୁନି। ରାଜନ କହିଲେ, ନାହିଁ, ଛୋଟ ଜୀବଟେ, ସେ ଆମକୁ ତାର ଶବ୍ଦ ଦ୍ୱାରା ହଇରାଣ କରୁଛି, ତା ମାନେ କ'ଣ ଆମେ ତାକୁ ମାରିଦେବା? ନା, ତମେ ଛାଡ଼ିଦିଅ, ତୁମେ କୌଣସି ପ୍ରକାର ଆଉ ଚିନ୍ତିତ ହୁଅନି, ମୁଁ ଚଢ଼େଇଟିକୁ ଧରିବି, ଧରି ମୁଁ ତାକୁ ବାହାର ଜାଗାରେ ନେଇ ଛାଡ଼ିଦେବି। ରଜା ସେତେବେଳେ କ'ଣ କଲେ, ତହି ପରଦିନ ଯାଇ ସକାଳୁ ଲୁଚି ରହିଲେ ଗଛ ମୂଳରେ, ବୁଦା ମୂଳରେ। ଚଢ଼େଇଟି ଆସିଲା, ଅଙ୍ଗୁର ଡାଳରେ ବସିଲା, ଯେଉଁ ଅଙ୍ଗୁର ମିଠା ଲାଗୁଥାଏ ତାକୁ ଖାଉଥାଏ, ଯେଉଁ ଖଟା ଲାଗୁଥାଏ ତାକୁ ଦାନ୍ତରେ ଛିଡ଼ି, ଥଣ୍ଟରେ ଛିଡ଼ି ତଳୁ ଫିଙ୍ଗି ଦେଉଥାଏ। ରଜା ଏ ଜିନିଷକୁ ଦେଖି ବଡ଼ ବିରକ୍ତି ହେଲେ, କହିଲା, ଆରେ ଏ ଖାଦ୍ୟ ପାନୀୟ ଏଠି ବହୁତ ଜିନିଷ ନଷ୍ଟ କରୁଛି, ଆକୁ ଯେମିତି ହେଲେ ଧରିବି। ଶେଷ କ'ଣ କଲେ, ଗୋଟେ ଫାସ ପକାଇଲେ, ଚଢ଼େଇଟି ଫାସରେ ପଡ଼ିଗଲା। ରଜା ଶିକାରୀ, ବହୁତ ଚାଲାକ ଚତୁର ଲୋକ, ଯୁଦ୍ଧ ବିଦ୍ୟାରେ ପାରଙ୍ଗମ, ଚଢ଼େଇଟିକୁ ବେକ ପାଖରୁ ଧରିଲେ। ଚଢ଼େଇଟି ଜାଣିଲା, ଏବେ ମୋର ମୃତ୍ୟୁ ସୁନିଶ୍ଚିତ, କାନ୍ଦିବାକୁ ଆରମ୍ଭ କଲା, ବୁବେଇଲା। ରାଜା କହିଲେ, ତତେ ତ ମୁଁ ଆଉ ଛାଡ଼ିବିନି, ତତେ ନାଇଁ ବାହାର ଜଙ୍ଗଲରେ ଛାଡ଼ିବି, ନହେଲେ କୌଣସି ପଶୁ ଖାଇବା ପାଇଁ ଦେବି, ତୁ ମୋତେ ଯେତିକି ହଇରାଣ କଲୁଣି ତାର ଫଳ ପାଇବୁ। ଚଢ଼େଇଟି ସେଠି କାକୁସ୍ତ ବିନସ୍ତ ହୋଇ କହିଲା, ମହାରାଜ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ 4ଟି ଅମୂଲ୍ୟ ଶିକ୍ଷା କହିଯିବି, ଯାହାକି ଆପଣ ଜୀବନରେ ବହୁତ କାମରେ ଆସିବ। ରାଜା କହିଲେ, ସତେ କି? କହିଲେ, ହଁ ଆଜ୍ଞା, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ କହିବି। ରାଜା କହିଲେ, ତମେ କେମିତି ଜାଣିଲ? ତମେ ତ ଚଢ଼େଇ। ଚଢ଼େଇଟି କହିଲା, ଆଗରୁ ମୁଁ ଗୋଟେ ମୁନିଙ୍କ ଆଶ୍ରମ ପାଖରେ ରହୁଥିଲି, ପ୍ରତ୍ୟେକ ଦିନ ସେଠି ଜ୍ଞାନ ଆଲୋଚନା ହୁଏ, ମୁଁ ତାଙ୍କର କୁଟିଆ ଉପରେ ବସେ, ସବୁ ଜିନିଷ ଶୁଣେ, ଆଉ ସେ ସମସ୍ତ ଜିନିଷ ଶୁଣିସାରିଲା ପରେ ତା ଦେହରୁ 4ଟି ଜିନିଷ ମୋତେ ବହୁତ ଭଲ ଲାଗିଛି, ସେ 4ଟି ଜିନିଷ ଆପଣଙ୍କୁ ଆଜି କହିବି। ରାଜା ବିଜ୍ଞ ଲୋକ, ଜ୍ଞାନ ଶିଖିବା ପାଇଁ ତାଙ୍କର ଇଚ୍ଛା ଅଛି, ଭଲ ପାଆନ୍ତି। କହିଲେ, ଠିକ୍ ଅଛି, 4ଟି ଅମୂଲ୍ୟ ଶିକ୍ଷା ମୋତେ କହିଦେ, ମୁଁ ତୋତେ ଛାଡ଼ିଦେବି।
चढ़ी कहला प्रथम टी निज हाथ में आसुवा सुजोग को जीवन ने केबे भी छड़ा करिबो नहीं। समस्त या को कान खोली शुणतु चारोटी अमूल्य शिक्षा को बहुत काम आसबो। मु सदा सर्वदा से अमूल्य शिक्षा आपण पाकर पहुँचाऊँ जीवन परिवर्तन हो आकु सिखंतु गोटे पूर्ण जीवन गोटे सफल जीवन काटंतु। यही हूँ उद्देश्य सुंदर कहानी कहार कहानी पचर जो रहस्य रही कहानी पचर जो अमूल्य शिक्षा रही शिखंतु। चढ़े कहला प्रथम शिक्षा राजन मन रखिए हाथ में जदि सुजोग आश्चित भाव उपयोग करेंगे भाभी मैंने छोट सुजोगे चली जाऊ आगे बड़ सुजोग आसब राजा कहले ठीक कथा भल कथ कह द्वितीयटी कहले अजणा अशुणा लोकर कथार विश्वास करें करती ना बहुत समय करती को लोक को जानती आगर ताक जानती जहाँ कहले आम विश्वास कर जाते बेले बेले से जिनस ठीक हुए बहुत अधिकांश समय से जिनस भूल हुए आम कष्ट भोगती जदि कौन लोक को विश्वास करिवार अच्छे आगे भल भाव किसी दिन सहित संस्पर्श आसतु शुणतु लोक सेत विश्वास आसे जिते बम सहित जड़ित हमें किसी मस हो कि वर्ष हो आम जापारती प्रकृत ये लोक कौन कहते कथार ओजन के सत्यासत्य के जीवन विषय कौन जानते ତାଙ୍କର ପ୍ରକୃତର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆମ କାର୍ଯ୍ୟରେ ଲାଗୁଛି କି ନାହିଁ ଆମେ ଯଦି ତାକୁ କାର୍ଯ୍ୟରେ ଲଗାଉଛନ୍ତି ପ୍ରକୃତର ଫଳପ୍ରଦ ହେଉଛି କି ନାହିଁ ଏତେ କାଲି ଅନ୍ଧବିଶ୍ୱାସର କଥା କହୁନାହାନ୍ତି ଆମେ ତାଙ୍କ କଥାରେ ବିଶ୍ୱାସ କରିଯିବା ଏ କଥା ପ୍ରକୃତର ଯୁକ୍ତିଯୁକ୍ତ ତ ଆପଣ ଏ ଜିନିଷକୁ କିଛି ଦିନ କିଛି ମାସ ମଧ୍ୟରେ ଜାଣିଯିବେ ଯଦି କୌଣସି ଲୋକ ପ୍ରକୃତରେ ଅମୂଲ୍ୟ ଶିକ୍ଷା କହୁଛନ୍ତି ତାକୁ ତ ଆପଣ ଅଳ୍ପ ସମୟ ମଧ୍ୟରେ ଜାଣିବେ ହଁ ଏ ଠିକ୍ କଥା କହୁଛନ୍ତି କାରଣ ପ୍ରତ୍ୟେକ ମଣିଷର ସୋର୍ସ ପଏଣ୍ଟ ଗୋଟେ ଆନ୍ତରିକ ଅବସ୍ଥାର ସମସ୍ତଙ୍କର ଗୋଟିଏ ସୋର୍ସ ପଏଣ୍ଟ ଅଛି ଯଦି ସେଇ ଜାଗାରୁ ବାର୍ତ୍ତାଳାପ କରାଯାଏ ସେଇ ଜାଗାରୁ ଜ୍ଞାନ ବାହାରେ ପ୍ରତ୍ୟେକ ମଣିଷକୁ ସ୍ପର୍ଶ କରିବ ଆଉ ଥରକରେ ଲୋକ ଜାଣିଯିବ ହଁ ଏ ଲୋକ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତେଣୁ ଅଜଣା ଅଶୁଣା ଉଡ଼ା କଥାରେ ବିଶ୍ୱାସ କରିବେ ନାହିଁ କୌଣସି ଗୋଟେ ଲୋକ ଆସିଲା କିଛି ଯୁକ୍ତିଯୁକ୍ତ ନାହିଁ ଯାହା କହିଦେଲା ଆମେ ତାକୁ ବିଶ୍ୱାସ କରିଯିବା କଲେ ହଇରାଣ ହେବା। ଏତେ ଯେତେବେଳେ ବୁଝେଇ କହିଲା ଚଢ଼େଇଟି ରାଜା କହିଲେ ଆରେ ବା ବହୁତ ଜ୍ଞାନୀ ଚଢ଼େଇଟି ଏତେ ଜିନିଷ ଶିଖିଛି କହିଲେ ଠିକ୍ ଅଛି ପକ୍ଷୀରାଜ ତୃତୀୟଟି ବାର୍ତ୍ତାଟି କୁହ ତୃତୀୟ ଅମୂଲ୍ୟ ଶିକ୍ଷାଟି କୁହ। ଚଢ଼େଇଟି କହିଲା ରାଜନ ସବୁବେଳେ ମନେ ରଖିବେ ବିଗତ ଜିନିଷ ପାଇଁ ଚିନ୍ତିତ ହେବେ ନାହିଁ ବିଗତ କଥା ପାଇଁ ବିଗତ ଘଟଣା ପାଇଁ ଦୁଃଖିତ ହେବେନି କାରଣ ବିଗତ ବୋଲି କିଛି ନାହିଁ ତା ମୃତ ଯାହା ଚାଲିଯାଇଛି ତା ସମ୍ପୂର୍ଣ୍ଣ ମୃତ। ମଣିଷ ସଦା ସର୍ବଦା ଅଧିକାଂଶ ସମୟ ଏହି ଭୁଲ କରେ ତା ଜୀବନରେ କ'ଣ ଛାଡ଼ିଗଲା କ'ଣ ଘଟିଲା କିଏ କ'ଣ କହିଲା କ'ଣ ହେଇଥାନ୍ତା କ'ଣ ନହେଇଥାନ୍ତା ଏଇଆକୁ ଭାବି ଭାବି ସେ ତା ଜୀବନର ଅଧିକାଂଶ ସମୟ ଅଧିକାଂଶ ଶକ୍ତିକୁ ନଷ୍ଟ କରେ। ପ୍ରକୃତ ଭବିଷ୍ୟତ ତ ବର୍ତ୍ତମାନରେ ହିଁ ସୃଷ୍ଟି ହୁଏ ବର୍ତ୍ତମାନର କାର୍ଯ୍ୟକଳାପ ବର୍ତ୍ତମାନର ଚାଲିଚଳନ ବର୍ତ୍ତମାନର କର୍ମ ହିସାବରେ ତ ଭବିଷ୍ୟତ ସୃଷ୍ଟି ହୁଏ। ଯଦି ଜୀବନରେ ସଫଳ ରହିବାର ଅଛି ବିଗତ ଜିନିଷକୁ ଭୁଲି ଯାଆନ୍ତୁ ଖାଲି ଶିକ୍ଷାକୁ ନିଅନ୍ତୁ କ'ଣ ଭୁଲିଲା ସେତିକି ଜାଣି ଆଉ ସବୁ ଭୁଲି ଯାଆନ୍ତୁ ବର୍ତ୍ତମାନର ଉପସ୍ଥିତି ରୁହନ୍ତୁ। ଏଇ ବର୍ତ୍ତମାନର ଉପସ୍ଥିତି ରହି କର୍ମ କଲେ ସଦାସର୍ବଦା ସୁଖ ଶାନ୍ତିରେ ରହିବେ ଭବିଷ୍ୟତ ସୃଷ୍ଟି ହେବ। ରାଜନ ବହୁତ ଖୁସି ହେଲେ କହିଲେ ଠିକ୍ କଥା ବର୍ତ୍ତମାନରେ ରହିବା ଦ୍ୱାରା ତ ମଣିଷ ବହୁତ ବଡ଼ ସଫଳତା ପ୍ରାପ୍ତ କରିପାରେ ଶାନ୍ତି ମଧ୍ୟ ମିଳେ କାରଣ ମନରେ ବିଚାର ଚାଲେନି ଆଉ ଗତଦିନର ଦୁଃଖ ଭବିଷ୍ୟତର ଭୟ ସଦାସର୍ବଦା ମନୁଷ୍ୟକୁ କଷ୍ଟ ଦିଏ। ରାଜନ ବହୁତ ଖୁସି ହେଇଗଲେଣି ରାଜନ କହିଲେ ପକ୍ଷୀରାଜ ଚତୁର୍ଥ ଅମୂଲ୍ୟ ଶିକ୍ଷାଟି କୁହ ବହୁତ ସୁନ୍ଦର ଲାଗୁଛି। ଚଢ଼େଇ ସେତେବେଳେ କହିଲା କହିଲା ମଣିମା ଆପଣ ମୋ ବେକଟିକୁ ଦାବି ଧରିଛନ୍ତି ଚତୁର୍ଥ ଅମୂଲ୍ୟ ଶିକ୍ଷାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗହୀର ମୁଁ କେମିତି କହିବି ଛୋଟ ଜୀବଟେ ମୋ ଗଳାକୁ ଆପଣ ବହୁତ ସମୟ ହେଲା ଧରି ରଖିଛନ୍ତି ମୁଁ ବୁଝାଉଛି କଷ୍ଟର ସହିତ ଗଳାକୁ ଟିକେ ଢିଲା ଦିଅନ୍ତୁ ଗଳାକୁ ଢିଲା ଦେଲେ ସିନା ମୁଁ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବି ମୋତେ ବି ଅଣନିଶ୍ୱାସ ଲାଗିଲାଣି। ରାଜା ସେତେବେଳେ ବିହୋର ହେଇଗଲେଣି ଗଳାକୁ ଢିଲା ଦେଇଦେଲେ କହିଲେ ଠିକ୍ ଅଛି ମୁଁ ଗଳା ଛାଡ଼ି ଦେଉଛି ତମେ ଏବେ ସୁନ୍ଦର ହିସାବରେ ମୋତେ ବୁଝେଇ ଦିଅ କ'ଣ ଚତୁର୍ଥ ଅମୂଲ୍ୟ ଶିକ୍ଷାଟି। ଚଢ଼େଇଟି ଯେମିତି ଗଳା ଢିଲା ପାଇଛି ଫଟୋ କିଣି ବୋଲି ପଳାଇଗଲା ଯାଇ ବସିଗଲା ଡାଳରେ। ରାଜା ସମ୍ପୂର୍ଣ୍ଣ ରୂପେ ବିଚଳିତ ହେଇ ଅନେଇଥାନ୍ତି ଚଢ଼େଇଟିକୁ ଯେମିତି ସତର ରାଜା ହାରିଯାଇଛନ୍ତି ଚଢ଼େଇଟି ଯାଇ ବସିଗଲା ଡାଳରେ। ରାଜା କହିଲେ ଆରେ ତ
ତମେ ତ କହିଥିଲ ମୋତେ ଚତୁର୍ଥ ଅମୂଲ୍ୟ ଶିକ୍ଷା କହିବ। ଜଣେ ଜଣ କହିଲା, ହଁ ମୁଁ କହିବି, ମୁଁ ଏବେ ଚାଲିଯାଇନି, ଏହି ସ୍ଥାନରୁ ବସି କହୁଛି, ଶୁଣନ୍ତୁ। ସେ ଜିନିଷଟି ହେଉଛି, ଯାହା ଶିଖିଛନ୍ତି ତାକୁ କାର୍ଯ୍ୟରେ ଲଗାନ୍ତୁ, ଅନ୍ୟଥା ବଡ଼ ଧରଣର ସଫଳତା ମିଳିବନି, ଜୀବନରେ ଖୁସି ମିଳିବନି। ଏହି ଜିନିଷ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହୁଛି। ଆଜି ପର୍ଯ୍ୟନ୍ତ ଯେତେ ଅମୂଲ୍ୟ ଶିକ୍ଷା ଦେଇଛି, ଶୁଣିଛନ୍ତି, ବହୁତ ଭଲ କଥା, ଜୀବନରେ କିଛି ତ ପରିବର୍ତ୍ତନ ଆସୁଛି, କିନ୍ତୁ ବିରାଟ ପରିବର୍ତ୍ତନ ସେତେବେଳେ ଆସିବ ଯେତେବେଳେ ଆପଣ ତାକୁ କାର୍ଯ୍ୟରେ ଲଗେଇବେ। ମୁଁ କହୁଛି କେମିତି ଖୁସିରେ ରହିବେ, ଶୁଣୁଛନ୍ତି, ବହୁତ ସୁନ୍ଦର କଥା, ତାକୁ କାର୍ଯ୍ୟରେ ଲଗାନ୍ତୁ। ମୁଁ କହୁଛି ଜୀବନର ଅମୂଲ୍ୟ ଶିକ୍ଷା ସଦା ସର୍ବଦା ଜୀବନରେ ପ୍ରୟୋଗ କରନ୍ତୁ, ସୁନ୍ଦର କାହାଣୀ ଶୁଣନ୍ତୁ, କାହାଣୀର ଶିକ୍ଷାକୁ ଶୁଣନ୍ତୁ, ବୁଝନ୍ତୁ, କାର୍ଯ୍ୟରେ ଲଗାନ୍ତୁ। ଯଦି ଖାଲି କାହାଣୀ ଶୁଣିଲେ ଜୀବନରେ ବିଶେଷ ବଡ଼ ପରିବର୍ତ୍ତନ ଆସିବନି, ଯେତେବେଳେ କାର୍ଯ୍ୟରେ ଲଗେଇବେ ବିରାଟ ପରିବର୍ତ୍ତନ ଆସିବ। ମୁଁ ଜଣେ ପ୍ରସିଦ୍ଧ କାଉନସିଲର, ଲୋକଙ୍କର ସମସ୍ୟା ସମାଧାନ କରେ, ବହୁତ ଦୂର ଦୂର ସ୍ଥାନରୁ ବିରାଟ ବିରାଟ ସମସ୍ୟା ନେଇ ମୋ ପାଖକୁ ଲୋକ ଆସନ୍ତି। ମୁଁ ସେମାନଙ୍କୁ ସଦାସର୍ବଦା କହେ, 50% ମୋ ପାଖରେ ଜିନିଷ ଅଛି, 50% ଆପଣଙ୍କ ହାତରେ ଅଛି, ଆପଣ କେମିତି ଠିକ୍ ହେବେ, କାରଣ ମୁଁ ସବୁ ଜିନିଷ ଆପଣଙ୍କୁ ବୁଝାଇ ଦେଉଛି, ସବୁ ବ୍ୟବସ୍ଥା ଆପଣଙ୍କ ପାଇଁ କରାଇ ଦେଉଛି, କିନ୍ତୁ ତାକୁ ଯଦି ଆପଣ କାର୍ଯ୍ୟରେ ନ ଲଗାନ୍ତି ମୁଁ କ'ଣ କରିପାରିବି। ମୋ ପାଖରେ ଏତେ ଜିନିଷ ଅଛି, ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଇ ଦେଲି, ରାସ୍ତା ଦେଖାଇ ଦେଲି, ଚାଲିବା ପାଇଁ କହିଲି, ଯଦି ଆପଣ ନ ଚାଲନ୍ତି କ'ଣ କରାହେବ, କେମିତି କରାହେବ, ତାକୁ ଯଦି ଆପଣ ଉପଯୋଗ ନ କରନ୍ତି ଜୀବନରେ ପରିବର୍ତ୍ତନ କେମିତି ଆସିବ। ଆପଣମାନେ ଜାଣିପାରୁଥିବେ ପ୍ରକୃତରେ ଅମୂଲ୍ୟ ଶିକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ, ଏ ଅମୂଲ୍ୟ ଶିକ୍ଷା ଆପଣ ଜୀବନରେ ପ୍ରକୃତରେ କେତେ ଉପଯୋଗୀ, 100% ଉପଯୋଗୀ। ଚଢ଼େଇଟି ସେତେବେଳେ ବୁଝାଇ ଦେଇଗଲା, ରାଜନ ବହୁତ ଜିନିଷ ଶୁଣିଲା ପରେ ଯଦି ଆପଣ ବୁଦ୍ଧି ବିବେକ ଉପଯୋଗ ନ କରି ତାକୁ କାର୍ଯ୍ୟରେ ନ ଲଗେଇଲେ ବିରାଟ ସଫଳତା ପ୍ରାପ୍ତ କରିପାରିବେ ନାହିଁ। ରାଜା ଜଣ କହିଲେ, କେମିତି କହିଲେ, ଏଇଠୁ ଆପଣ କ'ଣ ଜାଣିପାରୁନାହାନ୍ତି, ପ୍ରଥମ ଥର ମୁଁ ଆପଣଙ୍କୁ କହିଥିଲି, ପ୍ରଥମ ଶିକ୍ଷାରେ କହିଥିଲି, ହାତରେ ଆସିଥିବା ସୁଯୋଗକୁ ଛାଡ଼ିବେ ନାହିଁ, ମୁଁ ଆପଣଙ୍କ ହାତକୁ ଆସିଥିଲି, ଆପଣ କ'ଣ କଲେ, ମୋତେ ନେଇ ବାହାରେ ଛାଡ଼ି ଦେଇପାରିଥାନ୍ତେ, କିନ୍ତୁ ଆପଣ ତ ଛାଡ଼ିଦେଲେ, ସୁଯୋଗ ତ ହାତ ଛଡ଼ା କରିଦେଲେ, ମୁଁ ଏବେ ଗଛ ଡାଳରେ, ଏବେ ମୋ ଇଚ୍ଛାର ମୁଁ ମାଲିକ, ମୁଁ ହୁଏତ ଏଠି ରହିପାରେ ନ ରହିପାରେ, ଆପଣ ତ କିନ୍ତୁ ସୁଯୋଗ ଛାଡ଼ିଦେଲେ। ରାଜା କହିଲେ, ଠିକ୍ କଥା କହିଲେ, ଦ୍ୱିତୀୟଟି କହିଥିଲି, ଯେଉଁ ଲୋକକୁ ନ ଜାଣିଛନ୍ତି ତା କଥା ଯୁକ୍ତିଯୁକ୍ତ ନ ଲାଗୁଛି, ତୁରନ୍ତ ତା ଦେହରେ ବିଶ୍ୱାସ କରିବେ ନାହିଁ। ଆପଣ ମୋତେ ଜୀବନରେ କେବେ ଆଗରୁ ଦେଖିନାହାନ୍ତି, କିନ୍ତୁ ମୋ କଥାରେ ବିଶ୍ୱାସ କଲେ, ମୁଁ ଜଣେ ସୁନ୍ଦର ଚଢ଼େଇ, ବହୁତ ଅମୂଲ୍ୟ ଶିକ୍ଷା ଶୁଣିଛି, ଠିକ୍ କଥା, କିନ୍ତୁ ମୋ ଉପରେ ବିଶ୍ୱାସ କରିଗଲେ କରିଗଲେ, ମୁଁ ଆପଣ ଉଦାହରଣ ସହିତ ଏ ଜିନିଷ ଦେଖାଉଛି, ମୁଁ ଆପଣଙ୍କ ହାତରୁ ସେଇଥିପାଇଁ ବାହାରି ଆଇଲି, ଆପଣ ଜୀବନ ଅମୂଲ୍ୟ ଶିକ୍ଷାକୁ ବୁଝନ୍ତୁ, କିନ୍ତୁ ଅନ୍ୟ ଲୋକ ଉପରେ ବିଶ୍ୱାସ କରିଯିବେ ନାହିଁ, ଖଳ ଲୋକ ଉପରେ ବିଶ୍ୱାସ କରିଯିବେନି ତା ଚାଟୁ କଥାରେ। ତୃତୀୟଟି, ବିଗତ ଜିନିଷର ଦୁଃଖକୁ କେତେବେଳେ ମନେ ପକାଇବେନି, ମୋ ହାତରୁ ଉଡ଼ିଯାଇଛି, ଆପଣ ମୋତେ ଦୁଃଖ ପ୍ରକାଶ କରୁଛନ୍ତି, ମୁଁ ଆପଣ ମଳିନ ହୋଇଗଲାଣି ଯେ ମୋ ହାତରୁ ଚଢ଼େଇ ଚାଲିଗଲା, ଆପଣ ମୋତେ ପାଇ କ'ଣ କରିବେ, ବଡ଼ ଜୋରରେ ମାରିଦେଇପାରିବେ, ନହେଲେ କେଉଁଠି ଛାଡ଼ି ଦେଇପାରିବେ, ସେଥିରେ କ'ଣ ହେବ, ମୋ ଛୋଟ ଜୀବଟେ ଏଠି ରହେ କେଉଁଠି ରହେ, ଆପଣ କ'ଣ ବିରାଟ ପରିବର୍ତ୍ତନ ହେବ, ଆପଣଙ୍କର କ'ଣ ବିରାଟ ଫରକ ପଡ଼ିବ, କିନ୍ତୁ ମୁଁ ଆପଣଙ୍କ ହାତରୁ ଚାଲିଯାଇଛି, ଆପଣ କେତେ ଦୁଃଖିତ ଯେ ଚଢ଼େଇଟା ମୋ ହାତରୁ ଉଡ଼ିଗଲା, ଆପଣ ଏ ଜିନିଷ ଜାଣିଛନ୍ତି କିନ୍ତୁ କାର୍ଯ୍ୟରେ ଲଗେଇ ପାରୁନାହାନ୍ତି। ଯଦି ଅମୂଲ୍ୟ ଶିକ୍ଷାକୁ ଆପଣ କାର୍ଯ୍ୟରେ ଲଗେଇଥାନ୍ତେ ପ୍ରକୃତରେ ମୋ ଜିନିଷକୁ ବୁଝିଥାନ୍ତେ, ଆପଣଙ୍କୁ ଦୁଃଖୀ ହେଇଥାନ୍ତେ। ଚତୁର୍ଥଟି ଯେଉଁ କହିଥିଲି, ମଣିଷ ବହୁତ ଜାଣେ କାର୍ଯ୍ୟରେ ଲଗାଏନି, ଆପଣଙ୍କୁ ତିନିଟା ଯାକ ଅମୂଲ୍ୟ ଶିକ୍ଷା କହିଲି, ଗୋଟିଏ ମାତ୍ର ଅମୂଲ୍ୟ ଶିକ୍ଷା ଆପଣ କାର୍ଯ୍ୟରେ ଲଗେଇ ପାରିଲେ ନାହିଁ। ଏତିକି କହି ସୁନ୍ଦର ଚଢ଼େଇଟି ରାଜାଙ୍କୁ କହିଲା, ରାଜନ ମୁଁ ବିଦାୟ ନେଉଛି, ମୁଁ ଆସିଥିଲି କିଛି ଅମୂଲ୍ୟ ଶିକ୍ଷା ଦେବା ପାଇଁ, ଆପଣଙ୍କୁ ସେ ଅମୂଲ୍ୟ ଶିକ୍ଷା ଦେଇଦେଲି। ରାଜନ ହାତ ଯୋଡ଼ିଲେ, କହିଲେ, ହେ ପକ୍ଷୀବର, ହେ ପକ୍ଷୀରାଜ, ହେ ସୁନ୍ଦର ପକ୍ଷୀ, ଏମିତି ଆସୁଥା, ଏମିତି ମୋତେ ସୁନ୍ଦର ଅମୂଲ୍ୟ ଶିକ୍ଷା ଦେଇ ଚାଲିଥା, ମୁଁ ମୋଟେ ଦୁଃଖୀ ନୁହଁ, ତୋ କିଚିରି ମିଚିରି ଶବ୍ଦରେ ମୁଁ ଆନନ୍ଦର ସହିତ ଗ୍ରହଣ କରୁଛି ଏ ଚାରୋଟି ଅମୂଲ୍ୟ ଶିକ୍ଷାକୁ, ପୁନର୍ବାର ଆଶା କରୁଛି ତୁମେ ମୋ ବଗିଚାକୁ ପୁଣି ଫେରିଆସିବ, ମୋତେ କିଛି ଅମୂଲ୍ୟ ଶିକ୍ଷା ଦେବ। ଏତିକି କରିସାରିଲା ପରେ, ଏତିକି କହିସାରିଲା ପରେ ରାଜନ ଫେରିଆସିଲେ ଘରକୁ ସୁନ୍ଦର ଚାରୋଟି ଅମୂଲ୍ୟ ଶିକ୍ଷାକୁ ନେଇ, ଚଢ଼େଇଟି ଉଡ଼ିଗଲା ଏଇ ଆଶାରେ ଯେ ପୁନର୍ବାର ଆସିବ, ପୁଣି ରାଜନକୁ କିଛି ନୂତନ ଶିକ୍ଷା ଦେବ, କିମ୍ବା ଆଉ କାହା ବଗିଚାକୁ ଯିବ, ଆଉ କିଛି ସୁନ୍ଦର ଶିକ୍ଷା ଦେବ। ଆଶା କରୁଛି ଆପଣମାନେ ମଧ୍ୟ ଏ ଚାରୋଟି ଅମୂଲ୍ୟ ଶିକ୍ଷାକୁ ଗଣ୍ଠି ବାନ୍ଧି ରଖିବେ, ନିଜ ଜୀବନରେ ପ୍ରୟୋଗ କରିବେ,
ଯେତିକି ଶୁଣୁଛନ୍ତି ଯେତିକି ଜାଣୁଛନ୍ତି ତାଥିରୁ କିଛି ଅଂଶ ନିଶ୍ଚିତ ନିଜ ଜୀବନରେ ଲଗାଇବେ। ଶୁଣିବା ଦେଖିବା ମଣିଷର ଦୁଇଟି ବଡ଼ କର୍ମ, ସେ ବହୁତ ବଡ଼ ପରିବର୍ତ୍ତନ ଆଣେ, ତାଠାରୁ ଅଧିକା ପରିବର୍ତ୍ତନ ଆଣେ ଯେତେବେଳେ ଆମେ କର୍ମରେ ଉପଯୋଗ କରନ୍ତି। ନିଶ୍ଚିତ ଭାବରେ ପ୍ରତ୍ୟେକ ଅମୂଲ୍ୟ ଶିକ୍ଷାକୁ ଚେଷ୍ଟା କରିବେ କର୍ମରେ ଉପଯୋଗ କରିବା ପାଇଁ, ତେବେ ସିନା ଜୀବନରେ ଗୋଟେ ବିରାଟ ସଫଳତା ପ୍ରାପ୍ତ ହେବ। ଆଶା କରୁଛି ଆପଣମାନେ ସମସ୍ତେ ସୁନ୍ଦର ଜିନିଷକୁ ବୁଝିଥିବେ, କାର୍ଯ୍ୟରେ ଲଗାଇବେ, ଏ ଭିଡ଼ିଓଟିକୁ ସୁନିଶ୍ଚିତ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।